ଦଶମ ପାସ୍ ପରେ କନଫ୍ୟୁଜ୍ ଅଛନ୍ତି କି କ'ଣ କରିବେ? କେବଳ +2, ବିଜ୍ଞାନ କିମ୍ବା କଲା ନୁହେଁ, ଏହି ତିନିଟି ରାସ୍ତା ଆପଣଙ୍କୁ ବହୁତ ଶୀଘ୍ର ସଫଳତା ଦେଇପାରିବ। ନମ୍ବର 1, ଡିପ୍ଲୋମା। ଯଦି ଆପଣ ଇଞ୍ଜିନିୟରିଂରେ ଆଗ୍ରହୀ ଏବଂ ଜୁନିୟର ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ତେବେ 3 ବର୍ଷର ପଲିଟେକ୍ନିକ୍ କରନ୍ତୁ। ଏହାପରେ ଆପଣ ଶୀଘ୍ର ଚାକିରି କରିପାରିବେ କିମ୍ବା ସିଧାସଳଖ ବିଟେକ୍ର ଦ୍ୱିତୀୟ ବର୍ଷରେ ନାମ ଲେଖାଇ ପାରିବେ। ନମ୍ବର 2, ଆଇଟିଆଇ। ଯଦି ଆପଣ ରେଲୱେରେ କିମ୍ବା ବଡ଼ କମ୍ପାନୀରେ ଟେକ୍ନିକାଲ ଚାକିରି ଚାହୁଁଛନ୍ତି, ତେବେ ଆଇଟିଆଇର ଇଲେକ୍ଟ୍ରିସିଆନ୍ କିମ୍ବା ଫିଟର ଟ୍ରେଡ୍ ବାଛନ୍ତୁ। ମାତ୍ର 2 ବର୍ଷରେ ଆପଣ ଜବ୍ ରେଡି ହୋଇଯିବେ। 3 ନମ୍ବର, ସରକାରୀ ଚାକିରି। ଯଦି ଦେଶ ସେବା କରିବାର ଲକ୍ଷ୍ୟ ଅଛି, ତେବେ ଏବେଠାରୁ ଏସ୍ଏସ୍ସି ଜିଡି, ଏମ୍ଟିଏସ୍ କିମ୍ବା ଓଡ଼ିଶା ପୁଲିସ ପାଇଁ ପ୍ରସ୍ତୁତ ଆରମ୍ଭ କରନ୍ତୁ। କମ୍ ବୟସରେ ସରକାରୀ ଚାକିରି ପାଇବାର ଏହା ସବୁଠୁ ଭଲ ସୁଯୋଗ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟିଏ ଭିଡ଼ିଓରେ ମିଳିବା, ସେତେବେଳେ ପାଇଁ ଜୟ ଜଗନ୍ନାଥ।